ଦଶହରା ହିନ୍ଦୁ ଧର୍ମରେ ହେଉଥିବା ପୂଜାଗୁଡ଼ିକ ମଧ୍ୟରୁ ଏକ ମୁଖ୍ୟ ପୂଜା। ଚଳିତ ବର୍ଷ ଦଶହରା 24 ଅକ୍ଟୋବରରେ ପାଳନ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦଶହରା ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ କଷ୍ଟ ବାଧା ସବୁ ଦୂରେଇ ଯାଇଥାଏ, ଧନ ଲାଭର ଯୋଗ ହୋଇଥାଏ। ତେବେ ଜାଣନ୍ତୁ ଏହି ଉପାୟ ବିଷୟରେ। ଦଶହରା ଦିନ ଶମି ବୃକ୍ଷର ପୂଜା କରନ୍ତୁ, ସୋରିଷ ତେଲର ଦୀପ ଲଗାନ୍ତୁ, ବ୍ରାହ୍ମଣ କିମ୍ବା ଅଭାବୀ ଲୋକଙ୍କୁ ଅନ୍ନ, ଜଳ, ଲୁଣ, ଚିନି, ଘିଅ, ବସ୍ତ୍ର, ଫଳ ଆଦି ଦାନ କରନ୍ତୁ। ଦଶହରା ଦିନ ହନୁମାନଙ୍କୁ ସିନ୍ଦୁର ଏବଂ ଶୁଦ୍ଧ ଘିଅ ଅର୍ପଣ କରନ୍ତୁ। ଏହାଛଡ଼ା ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ପରିବାର ସବୁ ସଦସ୍ୟ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ହୋମ ହେଉଥିଲେ ଏହା ସହ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦଶହରା ଦିନ ଘର ସଫା କରିବା ପରେ ଲୁଣ ପାଣିରେ ଘରକୁ ପୋଛନ୍ତୁ। ରାବଣ ଦହନ ପରେ ତାର ପାଉଁଶ ଆଣି ଘରର ଆଲମିରାରେ ରଖିବା ଆବଶ୍ୟକ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ଦଶହରା ଦିନ ଅପରାଜିତା ଗଛର ପୂଜା କରିବା ଦ୍ୱାରା ଶତ୍ରୁତା ନାଶ ହୋଇଥାଏ। ନୂଆ ପୁରୁଣା ସବୁ ବାହନର ପୂଜା କରନ୍ତୁ। ଦୈନନ୍ଦିନ ବ୍ୟବହାର କରୁଥିବା ସାମଗ୍ରୀକୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରିଆସିବ। ଏକ ନଡ଼ିଆକୁ ନିଜ ମୁଣ୍ଡରେ ଲଗାଇ ରାବଣ ଦହନ ସମୟରେ ସେଥିରେ ପକାନ୍ତୁ। ଏ ଉପାୟ କରିବା ଦ୍ୱାରା ଜୀବନର କଷ୍ଟ ଶେଷ ହୋଇଥାଏ।